1 ନମ୍ବର, ଏଣିକି ସ୍କୁଲରେ ଚାଷ ହେବ, ପିଲା ଖାଇବେ। ରାଜ୍ୟ ସରକାର ସ୍କୁଲରେ ଆରମ୍ଭ କରିବାକୁ ଯାଉଛନ୍ତି କିଚେନ୍ ଗାର୍ଡେନ୍ କନସେପ୍ଟ। ଭୋଜନ ଯୋଜନା ଅଧୀନରେ ଏହି ଯୋଜନା ଆରମ୍ଭ ହେବ। ଏନେଇ ରାଜ୍ୟର 43,000 ସ୍କୁଲକୁ 5000 ଲେଖାଏଁ ଟଙ୍କା ଦିଆଯାଇଛି। ଏଥିରେ ଜିଲ୍ଲା ଉଦ୍ୟାନ କୃଷି ବିଭାଗ କିଟ୍ ଦେବ। ସ୍କୁଲ ପରିସରରେ ବିଭିନ୍ନ ପନିପରିବା ଲଗାଯିବ। ସ୍କୁଲ ଖୋଲିଲେ ସେହି ପନିପରିବାରୁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ହେବ। ବର୍ତ୍ତମାନ କେବଳ ସ୍କୁଲ କର୍ତ୍ତୃପକ୍ଷ ଏହି ଚାଷ ସ୍କୁଲ ପରିସରରେ କରିବେ। ସ୍କୁଲ ଖୋଲିଲେ ଛାତ୍ରଛାତ୍ରୀଙ୍କୁ ବି ଏଥିରେ ସାମିଲ କରାଯିବ। ନୂତନ ଶିକ୍ଷାନୀତି ଅନୁସାରେ ଛାତ୍ରଛାତ୍ରୀଙ୍କୁ କୃଷି ସମ୍ପର୍କିତ ଜ୍ଞାନ ଦେବା ପାଇଁ ଏହା କରାଯାଇଛି। କେନ୍ଦୁଝର ଜିଲ୍ଲାଗୁଡ଼ିକରେ ଏହା ଫଳପ୍ରଦ ହୋଇଛି। 2 ନମ୍ବର, ଜୀବିକା କାର୍ଯ୍ୟକ୍ରମ ଜରିଆରେ ଗାଁ ଲୋକଙ୍କ ରୋଜଗାର ବଢ଼ାଇବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। କୋଭିଡ ଜନିତ ଆର୍ଥିକ ମାନ୍ଦାବସ୍ଥାରୁ ଗ୍ରାମାଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଅର୍ଥନୈତିକ କାର୍ଯ୍ୟକ୍ରମକୁ ବ୍ୟାପକ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ବିଭିନ୍ନ ଜୀବିକା ପ୍ରକଳ୍ପକୁ ଅଧିକ ପାଣ୍ଠି ଯୋଗାଇବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। କାଲି କୋଭିଡ ପରିଚାଳନା ବିଷୟରେ ସମୀକ୍ଷା କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମନରେଗା ସମେତ ଅନ୍ୟ ଜୀବିକା କାର୍ଯ୍ୟକ୍ରମ ଜରିଆରେ ଯେପରି ଗାଁ ଲୋକମାନେ ଅଧିକରୁ ଅଧିକ ରୋଜଗାର ପାଇପାରିବେ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ସେହିପରି କୃଷି, ମତ୍ସ୍ୟଚାଷ, ଉଦ୍ୟାନ କୃଷି, ଜଙ୍ଗଲ, ମୃତ୍ତିକା ସଂରକ୍ଷଣ ପାଇଁ ସେ ଘୋଷଣା କରିଥିବା ପ୍ୟାକେଜକୁ ଠିକ୍ ଭାବରେ କାର୍ଯ୍ୟ କରିବା ସର୍ବୋଚ୍ଚ ପ୍ରାଥମିକତା ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏତଦ୍ବ୍ୟତୀତ ଚାଷୀ, ମିଶନ ଶକ୍ତିର ମାମାନେ, ଏମ୍ଏସ୍ଏମ୍ଇ ଓ ବୁଣାକାରମାନଙ୍କୁ ଅଧିକ ଋଣ ସହାୟତା ସୁନିଶ୍ଚିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। 3 ନମ୍ବର, ରାଜ୍ୟ ସରକାର ରୋଗୀଙ୍କ କଟକ ଏବଂ ଭୁବନେଶ୍ୱରକୁ ଯିବା ଉପରେ ପ୍ରତିବନ୍ଧକ ଲଗାଇ ନାହାନ୍ତି, ମୁଖ୍ୟ ଶାସନ ସଚିବ। ରାଜ୍ୟ ସରକାର ରୋଗୀଙ୍କ କଟକ ଏବଂ ଭୁବନେଶ୍ୱରକୁ ଯିବା ଉପରେ ପ୍ରତିବନ୍ଧକ ଲଗାଇ ନାହାନ୍ତି ବୋଲି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍ତି। ରୋଗୀମାନଙ୍କର ଚିକିତ୍ସା ଲାଗି ଉଦ୍ୟମ ନ କରି ସେମାନଙ୍କୁ ଭୁବନେଶ୍ୱର ଓ କଟକ ନ ପଠାଇବାକୁ ଅଧିକାରୀମାନଙ୍କୁ ସରକାର ନିର୍ଦ୍ଦେଶ ଦେଇଥିଲେ ବୋଲି ସେ ସ୍ପଷ୍ଟ କରିଛନ୍ତି। ଶ୍ରୀ ତ୍ରିପାଠୀ କହିଛନ୍ତି ଯେ ସମଗ୍ର ରାଜ୍ୟର ଲୋକଙ୍କ ପାଇଁ ସରକାର କଟକ ଏବଂ ଭୁବନେଶ୍ୱରର ଯୁଗ୍ମ ସହରରେ ଉନ୍ନତ ସ୍ୱତନ୍ତ୍ର କୋଭିଡ ଡାକ୍ତରଖାନା ସୁବିଧା ସୃଷ୍ଟି କରିଛନ୍ତି। ରୋଗୀମାନେ କିଭଳି ନିରାପଦରେ ଯାତ୍ରା କରି ଉପଯୁକ୍ତ ଚିକିତ୍ସା ପରାମର୍ଶ ଏବଂ ଅମ୍ଳଜାନ ସହାୟତା ସହିତ ଆସିବେ, ସେ ଦିଗ ପ୍ରତି ସରକାର ଗୁରୁତ୍ୱ ଦେଇଛନ୍ତି। ବର୍ତ୍ତମାନ ପରିସ୍ଥିତି, ଯଦି 3 ଦିନ ଧରି ରୋଗୀଠାରେ କୌଣସି ଲକ୍ଷଣ ନଥିବ, ତେବେ ନମୁନା ସଂଗ୍ରହ ତାରିଖରୁ 10 ଦିନ ପରେ ରୋଗୀଙ୍କୁ କ୍ଲିନିକାଲ ଡିସଚାର୍ଜ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏଠାରେ ଉତ୍ସର୍ଗୀକୃତ କୋଭିଡ ଡାକ୍ତରଖାନାଗୁଡ଼ିକରେ ଶଯ୍ୟା ଅଭାବକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। 4 ନମ୍ବର, ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। 20 ଓ 21ରେ ଅତି ପ୍ରବଳ ବର୍ଷା ସମ୍ଭାବନା। ଗତ ସେପ୍ଟେମ୍ବର 13 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟ ଏବେ ଦୁର୍ବଳ ହୋଇଯାଇଛି। ଅନ୍ୟପଟେ ମୌସୁମୀ ଏବେ ରାଜ୍ୟରେ ଦୁର୍ବଳ ଅବସ୍ଥାରେ ରହିଛି। ତେଣୁ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନାହିଁ। ପାଗ ଶୁଖିଲା ଓ ଖରାଟିଆ ରହିବ। ଦିନର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିବ। ଆଗାମୀ 3 ଦିନ ଧରି ଏପରି ସ୍ଥିତି ଲାଗି ରହିବା ପରେ 19 ତାରିଖ ଆଡ଼କୁ ପାଗରେ ପରିବର୍ତ୍ତନ ଆସିବ ଏବଂ 20 ତାରିଖ ଦିନ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇ ରାଜ୍ୟରେ ବର୍ଷା କରାଇବ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଏହି ଲଘୁଚାପ ବଳୟ ପ୍ରଭାବରେ 20 ଓ 21 ତାରିଖ 2 ଦିନ ଧରି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଲଘୁଚାପର ରୂପରେଖ ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। 5 ନମ୍ବର, ବିଧାନସଭା ଅଧିବେଶନ ପୂର୍ବରୁ ସବୁ ବିଧାୟକଙ୍କର କରୋନା ପରୀକ୍ଷା ହେବ। ଆସନ୍ତା 29 ତାରିଖରୁ ଓଡ଼ିଶା ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେଉଥିବା ବେଳେ ତାହା ପୂର୍ବରୁ ସବୁ ବିଧାୟକଙ୍କର କରୋନା ପରୀକ୍ଷା କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ବିଏମ୍ସି ଓ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପତ୍ର ଲେଖାଯାଇଛି। ମିଳିଥିବା ସୂଚନା ଅନୁସାରେ ଆସନ୍ତା 27 ଓ 28 ତାରିଖରେ ବିଧାନସଭା ପରିସରରେ ସ୍ୱତନ୍ତ୍ର କ୍ୟାମ୍ପ କରାଯାଇ ସବୁ ବିଧାୟକ, ସେମାନଙ୍କ ଡ୍ରାଇଭର ଓ ବ୍ୟକ୍ତିଗତ ସୁରକ୍ଷାକର୍ମୀ, ବିଧାନସଭାର ସଚିବ ଓ ସବୁ କର୍ମଚାରୀଙ୍କର ଆରଟିପିସିଆର ପରୀକ୍ଷା କରାଯିବ। ମୁଖ୍ୟମନ୍ତ୍ରୀ, ସବୁ ମନ୍ତ୍ରୀ, ବିରୋଧୀ ଦଳ ନେତାଙ୍କ ଅଫିସ କର୍ମଚାରୀଙ୍କର ଟେଷ୍ଟ କରାଯିବ। ଅକ୍ଟୋବର 4ରେ ପୁଣି ଥରେ ପରୀକ୍ଷା କରାଯିବ। ଅଧିବେଶନ ମଝିରେ କୌଣସି କାହାକୁ ଅସ୍ୱାଭାବିକ ଲାଗିଲେ ପୁଣି ଥରେ ଆଣ୍ଟିଜେନ୍ ପରୀକ୍ଷା କରାଯିବ। ସୂଚନାଯୋଗ୍ୟ ଯେ ଆସନ୍ତା ସେପ୍ଟେମ୍ବର 29ରୁ ଓଡ଼ିଶା ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବ। 6 ନମ୍ବର, 21ରୁ କୋରାପୁଟରେ କାର୍ଯ୍ୟକ୍ଷମ ହେବ କୋଭିଡ୍ ଡାକ୍ତରଖାନା। ଆସନ୍ତା 21 ତାରିଖରୁ କୋରାପୁଟରେ କାର୍ଯ୍ୟକ୍ଷମ ହେବ କୋଭିଡ୍ ଡାକ୍ତରଖାନା। ଏସ୍ଏଲ୍ଏନ୍ ମେଡିକାଲ କଲେଜରେ ହେବାକୁ ଥିବା ଏହି ଡାକ୍ତରଖାନାରେ 70ଟି ଶଯ୍ୟା ରହିବ। ଏହି ଡାକ୍ତରଖାନା କାମ ଜୋରସୋରରେ ଚାଲିଥିବା ବେଳେ ଏଠାରେ ପାଞ୍ଚଟି ଆଇସିୟୁ ମଧ୍ୟ ରହିବ। କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଥିବା ବେଳେ ମେଡିକାଲ କଲେଜରେ ଏକ କୋଭିଡ୍ ୱାର୍ଡ କରାଯିବା ନେଇ ସରକାର ଘୋଷଣା କରିଥିଲେ। କୋରାପୁଟରେ ପ୍ଲାଜମା ବ୍ୟାଙ୍କ ଉଦ୍ଘାଟନ ଅବସରରେ ଏହି କୋଭିଡ୍ ୱାର୍ଡ ନେଇ ସୂଚନା ଦେଇଥିଲେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ପରେ ସରକାର ଏଥିନେଇ ବିଧିପଥ ଘୋଷଣା କରିଥିଲେ। 7 ନମ୍ବର, ପୂର୍ବ ଲଦାଖରେ ପୂର୍ଣ୍ଣକାଳୀନ ଯୁଦ୍ଧ ନିମନ୍ତେ ଭାରତୀୟ ସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ, ନର୍ଦର୍ନ କମାଣ୍ଡ। ଶୀତଦିନରେ ମଧ୍ୟ ପୂର୍ବ ଲଦାଖରେ ପୂର୍ଣ୍ଣକାଳୀନ ଯୁଦ୍ଧ କରିବାକୁ ଭାରତୀୟ ସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ବୋଲି ଘୋଷଣା କରି ବୁଧବାର ଦିନ ଭାରତୀୟ ସେନା କହିଛି ଯେ ଚୀନ ଯଦି ଯୁଦ୍ଧ ପରିସ୍ଥିତି ସୃଷ୍ଟି କରେ, ସେମାନେ ଭଲ ଭାବରେ ତାଲିମପ୍ରାପ୍ତ, ଭଲ ଭାବରେ ପ୍ରସ୍ତୁତ, ପୂର୍ଣ୍ଣ ବିଶ୍ରାମପ୍ରାପ୍ତ ଏବଂ ମାନସିକ ଭାବରେ ସୁଦୃଢ଼ ଭାରତୀୟ ସେନାକୁ ସାମ୍ନା କରିବେ। ଏକ ବିବୃତ୍ତିରେ ଭାରତୀୟ ସେନା କହିଛି, ଶାରୀରିକ ଓ ମାନସିକ ଭାବରେ ଯୁଦ୍ଧ ଅଭିଜ୍ଞ ଭାରତୀୟ ସେନା ତୁଳନାରେ ଚୀନର ସୈନିକମାନେ ମୁଖ୍ୟତଃ ସହରାଞ୍ଚଳରୁ ଆସିଥିବାରୁ ପ୍ରତିକୂଳ ପରିସ୍ଥିତିରେ କିମ୍ବା କ୍ଷେତ୍ର ପରିସ୍ଥିତିରେ ଦୀର୍ଘଦିନ ଧରି ମୁତୟନ ହେବାରେ ଅଭ୍ୟସ୍ତ ନୁହନ୍ତି। ଭାରତୀୟ ଆଭିଯାନିକ ପରିବହନ ଯଥେଷ୍ଟ ରୂପେ ବୃଦ୍ଧି ପାଇନାହିଁ ଏବଂ ଶୀତକାଳରେ ଭାରତୀୟ ସୈନିକମାନେ ଯୁଦ୍ଧ କରିବାକୁ ସମର୍ଥ ହେବେ ନାହିଁ ବୋଲି ଚୀନର ସରକାରୀ ଗଣମାଧ୍ୟମ ଗ୍ଲୋବାଲ ଟାଇମ୍ସର ରିପୋର୍ଟରେ ପ୍ରତିକ୍ରିୟା ପ୍ରକାଶ କରି ଭାରତୀୟ ସେନାର ନର୍ଦର୍ନ କମାଣ୍ଡ ମୁଖ୍ୟାଳୟ ଏହି ଘୋଷଣା କରିଛି। 8 ନମ୍ବର, କୋଭିଡ ଯୁଦ୍ଧରେ ହାରିଗଲେ ବିଜୟାନନ୍ଦ କର୍କରା। କରୋନା ଯୋଦ୍ଧା ସାଜି ମୁକାବିଲା କରୁଥିଲେ। ଏସ୍ପିଙ୍କ କାର୍ଯ୍ୟାଳୟରେ କରୋନା କଣ୍ଟ୍ରୋଲ ରୁମ୍ ଦାୟିତ୍ୱ ନେଇଥିଲେ। ସବୁକିଛି ଲକଡାଉନ ସମୟରେ ଠିକ୍ଠାକ୍ ଚାଲିଥିଲା। ହେଲେ ଶେଷରେ ଆଗଧାଡ଼ିରେ ରହି କରୋନା ସହ ଲଢ଼େଇ କରୁଥିବା ଯୋଦ୍ଧା ଇନ୍ସପେକ୍ଟର ବିଜୟାନନ୍ଦ କର୍କରା ଶେଷରେ କରୋନା ଯୁଦ୍ଧରେ ନିଜେ ହାରିଗଲେ। କରୋନା ଆକ୍ରାନ୍ତ ହେବା ପରେ ସେ ବିଶାଖାପାଟନମର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଥିବା ସମୟରେ ତାଙ୍କ ମୃତ୍ୟୁ ଘଟିଛି। ସ୍ୱର୍ଗତ କର୍କରା ବଲାଙ୍ଗୀର ଏସ୍ପି କାର୍ଯ୍ୟାଳୟକୁ ଗତ କିଛି ମାସ ପୂର୍ବରୁ ଆସିଥିଲେ। ଲକଡାଉନ ସମୟରେ ତାଙ୍କୁ କଣ୍ଟାବାଞ୍ଜି ଥାନାରୁ ମୁଖ୍ୟ କାର୍ଯ୍ୟାଳୟକୁ ବଦଳି ହୋଇଥିଲା। କଣ୍ଟାବାଞ୍ଜିରେ ସେ ଥାନାଧିକାରୀ ଭାବରେ ଦାୟିତ୍ୱ ନେଇଥିଲେ। ସେଠାକାର ସାମାଜିକ ସଂଗଠନମାନଙ୍କ ସହ ବି ଜଡ଼ିତ ଥିଲେ। ବଲାଙ୍ଗୀର ଜିଲ୍ଲାରେ ତାଙ୍କର ଚାକିରି ଜୀବନର ଅନେକ ସମୟ କଟିଥିଲା। ସେ ବଲାଙ୍ଗୀର ଜିଲ୍ଲାର ଟାଉନ ଥାନା, ଟିଟିଲାଗଡ଼ ଥାନାରେ ବି କିଛି ବର୍ଷ କାର୍ଯ୍ୟ କରିଥିଲେ। ବଲାଙ୍ଗୀର ଜିଲ୍ଲାର ଜଣେ ଜଣାଶୁଣା ପୁଲିସ ଅଧିକାରୀ ଥିଲେ। 9 ନମ୍ବର, ଜୟାଙ୍କୁ ସମର୍ଥନ କଲେ ହେମା ମାଳିନୀ। ବଲିଉଡର ଡ୍ରଗ୍ସ କନେକ୍ସନକୁ ନେଇ ଦେଶର ସଂସଦରେ ସଂଗ୍ରାମ ଆରମ୍ଭ ହୋଇସାରିଛି। ପ୍ରଥମେ ବିଜେପି ସାଂସଦ ତଥା ବଲିଉଡ ଅଭିନେତା ରବି କିଶନ ଏହି ପ୍ରସଙ୍ଗରେ ତଦନ୍ତ ଦାବି କରିଥିଲେ। ଆଉ ପରେ ସମାଜବାଦୀ ପାର୍ଟି ସାଂସଦ ତଥା ବିଗତ ଦିନରେ ବଲିଉଡ ଆକ୍ଟ୍ରେସ୍ ଥିବା ଜୟା ବଚ୍ଚନ ଅସନ୍ତୋଷ ଜାହିର କରିଥିଲେ। ଆଜି ଜୟାଙ୍କ ବୟାନକୁ ସମର୍ଥନ କରିଛନ୍ତି ଡ୍ରିମ୍ ଗାର୍ଲ ତଥା ସାଂସଦ ହେମା ମାଳିନୀ। ବଲିଉଡରେ ଡ୍ରଗ୍ସ ମାଫିଆକୁ ସେ ଫାଲତୁ କଥା ବୋଲି କହିବା ସହ ଟ୍ୟାଲେଣ୍ଟ ଥିଲେ କେହି ରୋକିପାରିବେନି ବୋଲି ମତ ଦେଇଛନ୍ତି। ଏଥିପାଇଁ ସେ ଶାହରୁଖ ଖାନ ଓ ଅଜୟ ଦେବଗନଙ୍କ ଉଦାହରଣ ଦେଇଛନ୍ତି। ଶାହରୁଖ ଖାନଙ୍କ ପଛରେ କେହି ନଥିବା ବେଳେ ସେ ଆଜି ସଫଳତାର ଶିଖରରେ ପହଞ୍ଚିଛନ୍ତି। ସେହିପରି ଅଜୟ ଦେବଗନଙ୍କ ଭଳି କଳାକାର ନିଜ ପରିଶ୍ରମରେ ଆଜି ଏହି ପ୍ରତିଷ୍ଠା ପାଇଛନ୍ତି ବୋଲି କହି ବଲିଉଡରେ ନେପୋଟିଜିମ୍ କଥାକୁ ବାଏଁ ବାଏଁ ଉଡ଼ାଇ ଦେଇଛନ୍ତି। ଡ୍ରଗ୍ସ ଲିଙ୍କ ଭଳି ଅଭିଯୋଗ ଆଣି ବଲିଉଡକୁ ବଦନାମ କରାଯାଉଥିବା ସେ ଯୁକ୍ତି ରଖିଛନ୍ତି। 10 ନମ୍ବରକୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। 10 ନମ୍ବର, ନୂଆ ସଂସଦ ଭବନ ନିର୍ମାଣ ଲାଗି ଟାଟା ଗ୍ରୁପକୁ ମିଳିଲା 862 କୋଟି ଟଙ୍କାର ଠିକା। ନୂଆ ସଂସଦ ଭବନ ନିର୍ମାଣ ନିମନ୍ତେ ଟାଟା ପ୍ରୋଜେକ୍ଟ ଲିମିଟେଡ୍ ଠିକା ପାଇଛି। 861.2 କୋଟି ଟଙ୍କାରେ ଟାଟା ଏହି ଠିକା ପାଇବାରେ ସମର୍ଥ ହୋଇଛି। 1 ବର୍ଷ ମଧ୍ୟରେ ନୂଆ ସଂସଦ ଭବନ ନିର୍ମାଣ ସରିପାରେ ବୋଲି ଅନୁମାନ କରାଯାଉଛି। ନୂଆ ସଂସଦ ଭବନ ନିର୍ମାଣ ଓ 5 ବର୍ଷ ପର୍ଯ୍ୟନ୍ତ ତାହାର ରକ୍ଷଣାବେକ୍ଷଣ କାର୍ଯ୍ୟ ଲାଗି ସେଣ୍ଟ୍ରାଲ ପବ୍ଲିକ ୱାର୍କସ ଡିପାର୍ଟମେଣ୍ଟ ଅର୍ଥାତ୍ ସିପିଡବ୍ଲ୍ୟୁଡି ଦାଖଲ ହୋଇଥିବା ଆର୍ଥିକ ଟେଣ୍ଡର ସବୁ ଖୋଲିବା ପରେ ଏକଥା ଜଣାପଡ଼ିଛି। ଏଥିରେ ଟାଟାର ଟେଣ୍ଡର ଥିଲା ସର୍ବନିମ୍ନ। ଟାଟା ବ୍ୟତିରେକେ ଦ୍ୱିତୀୟ ସର୍ବନିମ୍ନ ଟେଣ୍ଡର ଥିଲା ଲର୍ସନ ଆଣ୍ଡ ଟବ୍ରୋର। ଲର୍ସନ ଆଣ୍ଡ ଟବ୍ରୋ ଦାଖଲ କରିଥିବା ଟେଣ୍ଡରର ମୂଲ୍ୟ ଥିଲା 865 କୋଟି ଟଙ୍କା। କେତେକ ରିପୋର୍ଟରୁ ଜଣାପଡ଼ିଛି ଯେ ସିପିଡବ୍ଲ୍ୟୁଡି କରିଥିବା ମୂଳ ଆକଳନ ଅନୁସାରେ ସଂସଦ ଭବନର ନିର୍ମାଣ ମୂଲ୍ୟ ପ୍ରାୟ 940 କୋଟି ଟଙ୍କା ହୋଇପାରେ। 11 ନମ୍ବର, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ କରୋନା। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଶ୍ରୀ ଗଡ଼କରୀ ନିଜେ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ସଡ଼କ ପରିବହନ ଓ ଜାତୀୟ ରାଜପଥ ମନ୍ତ୍ରୀ ଗଡ଼କରୀ ବୁଧବାର କହିଛନ୍ତି, ଗତକାଲି ସେ ଅସୁସ୍ଥ ଅନୁଭବ କରିବା ପରେ ଡାକ୍ତରଙ୍କ ପରାମର୍ଶ ନେଇଥିଲେ। ନମୁନା ପରୀକ୍ଷା ପରେ ସେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ଶ୍ରୀ ଗଡ଼କରୀ କହିଛନ୍ତି, ଆପଣମାନଙ୍କର ଆଶୀର୍ବାଦ ଓ ଶୁଭେଚ୍ଛା ଯୋଗୁଁ ବର୍ତ୍ତମାନ ମୁଁ ସୁସ୍ଥ ଅଛି। ଏବେ ମୁଁ ଆଇସୋଲେସନରେ ଅଛି। 63 ବର୍ଷୀୟ ମନ୍ତ୍ରୀ ଶ୍ରୀ ଗଡ଼କରୀ ଅପିଲ କରିଛନ୍ତି ଯେ ଯେଉଁମାନେ ମୋର ସଂସ୍ପର୍ଶରେ ଆସିଛନ୍ତି, ଅଧିକ ଯତ୍ନଶୀଳ ହୁଅନ୍ତୁ, କରୋନା ଗାଇଡଲାଇନ୍ ପାଳନ କରନ୍ତୁ। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ ମୋଦିଙ୍କ କ୍ୟାବିନେଟ୍ରେ ଶ୍ରୀ ଗଡ଼କରୀ ହେଉଛନ୍ତି ଦ୍ୱିତୀୟ କ୍ୟାବିନେଟ୍ ମନ୍ତ୍ରୀ, ଯିଏକି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତାଙ୍କ ପୂର୍ବରୁ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। କିନ୍ତୁ ଦେଶରେ ଏଯାଏଁ ଅନେକ ସାଂସଦ ଓ ବିଧାୟକ କରୋନା ପଜିଟିଭ୍ ଚିହ୍ନଟ ହୋଇସାରିଛନ୍ତି। 12 ନମ୍ବର, ବ୍ୟାଙ୍କିଂ ନିୟାମକ ସଂଶୋଧନ ବିଲ୍ ଲୋକସଭାରେ ଗୃହୀତ। ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମେ କାଲି ଲୋକସଭାରେ ବ୍ୟାଙ୍କିଂ ନିୟାମକ ସଂଶୋଧନ ବିଲ୍ 2020କୁ ଅନୁମୋଦନ ମିଳିଛି। ଏହି ବିଲ୍ ଗୃହୀତ ହେବା ପରେ ଦେଶର କେନ୍ଦ୍ରୀୟ ବ୍ୟାଙ୍କ ଭାରତୀୟ ରିଜର୍ଭ ବ୍ୟାଙ୍କ ଅର୍ଥାତ୍ ଆରବିଆଇକୁ ମିଳିଛି ଅଧିକ କ୍ଷମତା। ଏହାଫଳରେ ଦେଶରେ ରହିଥିବା ଅର୍ବାନ୍ କୋଅପରେଟିଭ୍ ବ୍ୟାଙ୍କଗୁଡ଼ିକ ଏଣିକି ରିଜର୍ଭ ବ୍ୟାଙ୍କର ନିରୀକ୍ଷଣରେ ରହିବେ। ଏଥିପାଇଁ ସରକାରଙ୍କୁ ଗତ ମୌସୁମୀ ଅଧିବେଶନରେ ଜୁନ୍ 26ରେ ଆଣିଥିବା ଅଧ୍ୟାଦେଶକୁ ହଟାଇବାକୁ ପଡ଼ିଛି। କାଲି ଲୋକସଭାରେ ନୂଆ ସଂଶୋଧିତ ବିଲ୍କୁ ଅନୁମୋଦନ ମିଳିବା ପରେ ଏହାକୁ ରାଷ୍ଟ୍ରପତିଙ୍କ ସ୍ୱୀକୃତି ପାଇଁ ପଠାଯିବ। ସ୍ୱୀକୃତି ମିଳିବା ପରେ ଏହା ଆଇନରେ ପରିଣତ ହେବ। ଏହି ବିଲ୍ କୌଣସି ମରାଟୋରିୟମ ଲାଗୁ ବିନା ଏକ ବ୍ୟାଙ୍କର ପୁନର୍ଗଠନ ଏବଂ ମିଶ୍ରଣ ପାଇଁ ଆରବିଆଇକୁ କ୍ଷମତା ପ୍ରଦାନ କରୁଛି। ବିଲ୍ ଗୃହୀତ ହେବା ପରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଲେ, ଏହି ବିଲ୍ ଦେଶରେ ରହିଥିବା ସମବାୟ ବ୍ୟାଙ୍କଗୁଡ଼ିକୁ ସୁଦୃଢ଼ କରିବା ସହ ଜମାକାରୀଙ୍କ ଅର୍ଥର ସୁରକ୍ଷା କରିବ। 13 ନମ୍ବର, ଭାରତୀୟ ଜଳସୀମା ମଧ୍ୟରୁ 45 ମତ୍ସ୍ୟଜୀବୀଙ୍କୁ ଅପହରଣ କଲା ପାକ୍ ନୌସେନା। ଭାରତ ଓ ଚୀନ ମଧ୍ୟରେ ଉତ୍ତେଜନା ମଧ୍ୟରେ ପାକିସ୍ତାନ ପକ୍ଷରୁ ଆରମ୍ଭ ହୋଇଛି ଉସ୍କାଇବା ପରି କାମ। ବୁଧବାର ପାକିସ୍ତାନ ନୌସେନା ଭାରତୀୟ ଜଳସୀମା ମଧ୍ୟରେ ପ୍ରବେଶ କରି ଆଠଟି ବୋଟ୍ରେ ସବାର 45 ମତ୍ସ୍ୟଜୀବୀଙ୍କୁ ବନ୍ଦୀ କରି କରାଚି ବନ୍ଦରକୁ ନେଇଯାଇଛି। ଆଠଟି ବୋଟ୍ ମଧ୍ୟରୁ ଛଅଟି ପୋରବନ୍ଦର ଓ ଦୁଇଟି ବୋଟ୍ ବିରାପଲ ଅଞ୍ଚଳର ବୋଲି ଜଣାପଡ଼ିଛି। ଏହାକୁ ନେଇ ଗୁଜରାଟ ମତ୍ସ୍ୟଜୀବୀମାନେ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ପାକ୍ ନୌସେନା ଦ୍ୱାରା ଗିରଫ ମତ୍ସ୍ୟଜୀବୀମାନେ ଭାରତୀୟ ଜଳସୀମା ମଧ୍ୟରେ ମାଛ ଧରୁଥିଲେ। ମାତ୍ର ପାକ୍ ନୌସେନା ସେମାନଙ୍କୁ ଅଯଥାରେ ବନ୍ଦୀ କରି ନେଇଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ପାକ୍ ନୌସେନାର ଏହି କାର୍ଯ୍ୟରେ ଭାରତୀୟ ତଟରକ୍ଷୀ ବାହିନୀ ସତର୍କ ହୋଇଯାଇଛି। ଏହା ପୂର୍ବରୁ ଗତ ଫେବୃଆରୀ ମାସରେ ପାକ୍ ତଟରକ୍ଷୀ ବାହିନୀ ସୌରାଷ୍ଟ୍ରର ତିନୋଟି ନୌକା ସହ 17 ମତ୍ସ୍ୟଜୀବୀଙ୍କୁ ବନ୍ଦୀ କରି ନେଇଥିଲା। ଏମାନେ ଏବେ କରାଚି ଜେଲରେ ବନ୍ଦୀ ଜୀବନ ବିତାଉଛନ୍ତି। 14 ନମ୍ବର, ଅମିତାଭଙ୍କ ବାସଭବନ ଚାରିପଟେ କଡ଼ା ସୁରକ୍ଷା ବ୍ୟବସ୍ଥା। ବଲିଉଡ୍ ଅଭିନେତ୍ରୀ ତଥା ସମାଜବାଦୀ ପାର୍ଟି ସାଂସଦ ଜୟା ବଚ୍ଚନ ସଂସଦରେ ଡ୍ରଗ୍ସ ମାମଲାରେ ବୟାନ ପରେ ମୁମ୍ବାଇରେ ତାଙ୍କ ଘର ଚାରିପଟେ ବଢ଼ାଇ ଦିଆଯାଇଛି ପୁଲିସ ସୁରକ୍ଷା। ଜୟା ସଂସଦରେ ବଲିଉଡର ଛବି ଖରାପ କରିବାକୁ ପ୍ରୟାସ କରାଯାଉଥିବା ଓ ସୋସିଆଲ ମିଡିଆରେ ବଲିଉଡକୁ ବଦନାମ କରାଯାଉଥିବା ଅଭିଯୋଗ କରିଥିଲେ। ଏହାପରେ ଡ୍ରଗ୍ସକୁ ନେଇ ବଲିଉଡ ଦୁଇ ଭାଗରେ ବିଭକ୍ତ ହୋଇଯାଇଛି। ଏହା ପୂର୍ବରୁ ସୋମବାର ଗୋରଖପୁର ସାଂସଦ ରବି କିଶନ ଡ୍ରଗ୍ସକୁ ନେଇ ସଂସଦରେ ନିଜର ବକ୍ତବ୍ୟ ରଖିଥିଲେ। ସେ କହିଥିଲେ ଯେ ବଲିଉଡରେ ବି ଡ୍ରଗ୍ସ କାରବାର ରହିଛି। ସୁଶାନ୍ତ ସିଂ ରାଜପୁତ ମାମଲାର ଯାଞ୍ଚ ସମୟରେ ଡ୍ରଗ୍ସ କାରବାରକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। 15 ନମ୍ବର, କୋରାପୁଟର ଅପହଞ୍ଚ ଇଲାକାରେ ପହଞ୍ଚିବ ବାଇକ୍ ଆମ୍ବୁଲାନ୍ସ। ଏଣିକି ଅପହଞ୍ଚ ଇଲାକାରେ ପହଞ୍ଚିବ ବାଇକ୍ ଆମ୍ବୁଲାନ୍ସ। ପ୍ରଥମେ କୋରାପୁଟ ଜିଲ୍ଲାରେ ଆରମ୍ଭ ହେବ ବାଇକ୍ ଆମ୍ବୁଲାନ୍ସ। କେନ୍ଦ୍ର ସରକାରଙ୍କଠାରୁ ମିଳିଥିବା ଏକ ସ୍ୱତନ୍ତ୍ର ଫଣ୍ଡରୁ ଜିଲ୍ଲାକୁ ଆସିଛି ଏହି ଆଠଟି ବାଇକ୍ ଆମ୍ବୁଲାନ୍ସ। ଜିଲ୍ଲାର ଅପହଞ୍ଚ ଇଲାକାରେ ନିୟୋଜିତ ହେବ ଏହି ବାଇକ୍ ଆମ୍ବୁଲାନ୍ସ। ଦୁର୍ଗମ ଅଞ୍ଚଳ କୁହାଯାଉଥିବା ନାରାୟଣପାଟଣା, ବନ୍ଧୁଙ୍କା, ଲମତାପୁଟ, ଦଶମନ୍ତପୁର ଭଳି ବ୍ଲକରେ ଏହି ବାଇକ୍ ଆମ୍ବୁଲାନ୍ସ କାମ କରିବ। ତେବେ ଏହା କେବେଠାରୁ ଆରମ୍ଭ ହେବ ଏବଂ ଏହାର ଦାୟିତ୍ୱ କାହାକୁ ଦିଆଯିବ, ସେ ନେଇ ବିଧିବଦ୍ଧ ଭାବରେ 2ରୁ 3 ଦିନ ମଧ୍ୟରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଆଜି ସେପ୍ଟେମ୍ବର ମାସ 17 ତାରିଖ ଗୁରୁବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। 1 ନମ୍ବର ମେଷ, ଆଜି କର୍ମାଧିପ ଶନି ଓ ମନକାରକ ଚନ୍ଦ୍ର ଷଡ଼ାଷ୍ଟକ ସ୍ଥିତିରେ ଥିବାରୁ ନୂତନ କର୍ମାରମ୍ଭ ସକାଶେ ଅନୁକୂଳ ବାତାବରଣ ଆସିନପାରେ। ଅଧିକନ୍ତୁ ମତାନ୍ତର କିମ୍ବା ମନାନ୍ତର ଜନିତ ମାନସିକ ଅଶାନ୍ତିର ଆଶଙ୍କା ମଧ୍ୟ ରହିଛି। ତଥାପି ପ୍ରତ୍ୟେକ କ୍ଷେତ୍ରରେ ସମସ୍ୟାର ସରଳ ସମାଧାନ କରିବାରେ ସମର୍ଥ ହେବେ। 2 ନମ୍ବର ବୃଷ, ଚନ୍ଦ୍ର ଓ ବୁଧ ଦୁଇ ଦ୍ୱାଦଶ ହେତୁ ପର କଥାକୁ ସତ ମନେ କରି ଘରୋଇ କଳହକୁ ନେଇ ଅଶାନ୍ତି ଲାଗି ରହିବ। କର୍ମକ୍ଷେତ୍ରରେ ସମ୍ମାନ ଲାଭ ଓ ପଦମର୍ଯ୍ୟାଦା ବୃଦ୍ଧିରେ ପ୍ରତିବନ୍ଧକ ରହିବ ନାହିଁ। ଆଜିର ଯାତ୍ରା ପ୍ରଶାସନ, ଆଇନ, କଳା ସାହିତ୍ୟ କ୍ଷେତ୍ର ମନ୍ଦ ହେବ ନାହିଁ, କିନ୍ତୁ ଆର୍ଥିକ ଅନଟନ ନେଇ ବ୍ୟସ୍ତ ହୋଇପାରନ୍ତି। 3 ନମ୍ବର ମିଥୁନ, କର୍ମସ୍ଥାନ ଶନିଦୃଷ୍ଟ ଯୋଗୁଁ କର୍ମକ୍ଷେତ୍ରରେ ସମସ୍ୟାର ସରଳ ସମାଧାନ ନେଇ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ସତ୍ସଙ୍ଗ ଓ ଭ୍ରମଣ ସୁଯୋଗ ପାଇବେ, କିନ୍ତୁ ଆପଣ ହୁଏତ କାହାକୁ ଅସ୍ୱୀକାର କରିଦେଇ ପାରନ୍ତି। ସଭା ସମିତି, ଜମିଜମା ଏବଂ ପିଲାଙ୍କ କଥା ନେଇ ମାନସିକ ସ୍ଥିତି ବିପନ୍ନ ହେବ। 4 ନମ୍ବର କର୍କଟ, ଆଜିର ରବି ସହ ବୁଧ ସଂଯୋଗ ପ୍ରଭାବରେ ଯେକୌଣସି କାମ କରନ୍ତୁ ନା କାହିଁକି, ବିଶେଷ ଭାବରେ ଖର୍ଚ୍ଚ କରିବାକୁ ପଡ଼ିପାରେ। କୌଣସି ଗୋଟିଏ ସ୍ଥାନରେ ସ୍ଥିର ଭାବରେ ରହିପାରିବେ ନାହିଁ। ଆଲୋଚନା ପରିସରରେ ବିପକ୍ଷ ବ୍ୟକ୍ତିମାନଙ୍କ ଅକାଟ୍ୟ ଯୁକ୍ତିକୁ ଗ୍ରହଣ କରିବାକୁ ବାଧ୍ୟ ହେବେ। 5 ନମ୍ବର, ସିଂହ। ନିଚାରୋହୀ ରବିଙ୍କ ପ୍ରଭାବରେ ପରୋକ୍ଷ ଶତ୍ରୁତା କାରଣରୁ ବିଭିନ୍ନ ପ୍ରକାରର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଅବଶ୍ୟ ପାଖ ପଡ଼ୋଶୀ କିମ୍ବା ସହକର୍ମୀଙ୍କ ସହ ସମ୍ପର୍କ ଯୋଡ଼ିବାରେ ଆପଣଙ୍କର କୌଶଳ କିଛି ମାତ୍ରାରେ ସାହାଯ୍ୟ କରିବ। ପରିବାରର ଖର୍ଚ୍ଚ ପରିମାଣ ବୃଦ୍ଧି ଯୋଗୁଁ ମନରେ ସରସତା ରହିବ ନାହିଁ। 6 ନମ୍ବର, କନ୍ୟା। କର୍ମ ଭାବରେ ରାହୁଙ୍କ ଉପସ୍ଥିତିରୁ ସବୁ ସୁବିଧା ଥିଲେ ମଧ୍ୟ କୌଣସି କାମ ସହଜରେ ସମ୍ପନ୍ନ ହୋଇପାରିବ ନାହିଁ। ଗଠନମୂଳକ କିମ୍ବା ସାମୂହିକ କାମରେ ଅଥବା ରାଜନୈତିକ କ୍ଷେତ୍ରରେ ଲୋକ ସମ୍ପର୍କ ବୃଦ୍ଧି ପାଇବ। ବାଣିଜ୍ୟ ଓ ଯାତ୍ରା ସମ୍ପର୍କରେ ଚିନ୍ତା ବଢ଼ିବ। ଅପରାହ୍ନରେ ସାମାନ୍ୟ ଶାରୀରିକ ଅସୁସ୍ଥି ଅନୁଭବ କରିପାରନ୍ତି। 7 ନମ୍ବର, ତୁଳା। ପାପଯୁକ୍ତ ବୃହସ୍ପତି ହେତୁ ନିଜ ଲୋକମାନେ ଈର୍ଷା ପରାୟଣ ହୋଇ ପରିସ୍ଥିତିକୁ ଭିନ୍ନ ରୂପ ଦେଇପାରନ୍ତି। ଆବଶ୍ୟକତା ପୂରଣ ସକାଶେ ଅର୍ଥ ସଂଗ୍ରହ କରିବାରେ ତତ୍ପରତା ପ୍ରକାଶ କରିବେ। ସତର୍କତା ଅଭାବରୁ ଜିନିଷପତ୍ର ହଜିଯିବାର ସମ୍ଭାବନା ରହିଛି। ଛୋଟ ଛୋଟ କାମ ହାତକୁ ନେଲେ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। 8 ନମ୍ବର, ବିଛା। ଶନି ଓ ମଙ୍ଗଳଙ୍କ କେନ୍ଦ୍ର ଧନିଷ୍ଠା ପ୍ରଭାବରେ ଏକ ସାଧାରଣ କିମ୍ବା ମାମୁଲି ଘଟଣାରେ ଉଚ୍ଚବାଚ ଘଟିପାରେ। ପରିବାରରେ ବିବାଦୀୟ ପରିସ୍ଥିତିର ଦୃଢ଼ ମୁକାବିଲା କରିବେ। ବ୍ୟବସାୟକୁ ଆଗକୁ ବଢ଼ାଇବା ପାଇଁ ନୂତନ ପଦକ୍ଷେପ ନେବେ। ଜଣେ ବନ୍ଧୁ ସାହାଯ୍ୟର ପ୍ରତିଶ୍ରୁତି ଦେବେ ଓ ସାହାଯ୍ୟ ମଧ୍ୟ କରିବେ। 9 ନମ୍ବର, ଧନୁ। ବୁଧାଦିତ୍ୟ ଯୋଗ ପ୍ରଭାବରୁ ସମସ୍ୟା ଯଦିଓ ଆସିବ, ତଥାପି ବେଶୀ ସମୟ ତିଷ୍ଠି ରହିବ ନାହିଁ। ସରଳ ଭାବରେ ଅନ୍ୟମାନଙ୍କୁ ବିଶ୍ୱାସ କରି ହଇରାଣରେ ପଡ଼ିପାରନ୍ତି। ଉନ୍ନୟନମୂଳକ କାମ ବାଧାପ୍ରାପ୍ତ ହୋଇପାରେ। ସାମୟିକ ଶାରୀରିକ ସୁସ୍ଥତା ଫେରି ପାଇବେ। 10 ନମ୍ବର, ମକର। ଯେତେ ଭଲ କାମ କଲେ ମଧ୍ୟ କର୍ମକ୍ଷେତ୍ରରେ ପ୍ରତିବନ୍ଧକର ସାମ୍ନା କରିବାକୁ ପଡ଼ିବ। ପରିବାରରେ ସ୍ତ୍ରୀଙ୍କ ସହ ଭୁଲ ବୁଝାମଣା ସୃଷ୍ଟି ହୋଇପାରେ। ଶିଳ୍ପ ବାଣିଜ୍ୟରେ ପ୍ରତିବନ୍ଧକ ସୃଷ୍ଟି ହେଲେ ମଧ୍ୟ ଅଳ୍ପ ସମୟ ମଧ୍ୟରେ ଦୂରେଇ ଯିବ। ନିର୍ଦ୍ଦିଷ୍ଟ ସ୍ଥାନରେ ବନ୍ଧୁଙ୍କୁ ନ ପାଇ ବ୍ୟସ୍ତ ହୋଇପାରନ୍ତି। 11 ନମ୍ବର, କୁମ୍ଭ। ଅଭାବବୋଧ ଲାଗି ରହିବା କାରଣରୁ ବ୍ୟସ୍ତତା ବଢ଼ି ବଢ଼ି ଯିବ। ସାମାଜିକ ସ୍ତରରେ ପ୍ରତିଷ୍ଠା ସାଙ୍ଗକୁ ଆନୁଷ୍ଠାନିକ କ୍ଷେତ୍ରରେ ପଦମର୍ଯ୍ୟାଦା ବୃଦ୍ଧି ଘଟିବ। ଆଗାମୀ ମାଙ୍ଗଳିକ କାର୍ଯ୍ୟ ସକାଶେ ତତ୍ପରତା ବଢ଼ିପାରେ। ପ୍ରକାଶନ, ପ୍ରଶାସନ ଓ ପରିବହନରେ ସମସ୍ୟାର ସମାଧାନର ରାସ୍ତା ଖୋଲିଯିବ। 12 ନମ୍ବର, ମୀନ। ଆଜି ଆପଣ ସାଙ୍ଗଠନିକ କାର୍ଯ୍ୟରେ ନେତୃତ୍ୱ ନେଲେ ପ୍ରତିଷ୍ଠା ସାଙ୍ଗକୁ ପ୍ରଶଂସିତ ହେବେ। ଆର୍ଥିକ ସଚ୍ଛଳତା ବଢ଼ିଯିବା କାରଣରୁ ଓ ପ୍ରିୟ ବ୍ୟକ୍ତିଙ୍କ ସାନ୍ନିଧ୍ୟ ଲାଭରୁ ଖୁସି ହେବେ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ସମସ୍ୟା ସମାଧାନ କରିବାରେ ସଫଳ ହେବେ। ଆଜିର ଯାତ୍ରାରେ ଲକ୍ଷ୍ୟ ପୂରଣ ହେବା ନିଶ୍ଚିତ।